Good morning, my dear foodies family. ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିବେଣି ଆଜିର ରେସିପିଟା କ'ଣ। ଚାଲନ୍ତୁ, ପ୍ରସ୍ତୁତ କରିବା ଆଜିର ରେସିପି। ତ ଆଜି ମୁଁ ବନେଇଥିଲି କର୍ଣ୍ଣର ପ୍ୟାନକେକ୍। ଆପଣମାନେ ଚାହିଁଲେ ଭିଡ଼ିଓ ଦେଖିଲା ପରେ ତାକୁ ପ୍ୟାନକେକ୍ କୁହନ୍ତୁ କିମ୍ବା କର୍ଣ୍ଣ ଚିଲା। ମୁଁ କର୍ଣ୍ଣକୁ ଧୋଇ ତାକୁ ଗୋଟେ ଗୋଟେ ଚୋପା ଛଡ଼ାଇ ଏମିତି ପେଷ୍ଟ କରିକି ପେଷ୍ଟ କରି ନେଇଥିଲି ତାର ଗୋଟେ ବ୍ୟାଟର୍ ଟାଇପ୍ର। ଆଉ ତା ଦେହରେ ଆଡ଼୍ କରିଥିଲି ବେସନ। ମୁଁ ଏଠି 1.5 ଟେବୁଲ୍ ସ୍ପୁନ୍ ବେସନ ନେଇଥିଲି। ଯଦି ଆପଣମାନେ ଚାହିଁବେ, ତାହେଲେ କପ୍ରେ ମେଜରମେଣ୍ଟ କଲେ 1 କପ୍ ୟା 1.5 କପ୍ ପାଖାପାଖି ହିଁ ହେବ। ଏଠି ମୁଁ ଆଡ଼୍ କରିଦେଇଥିଲି ଭେଜିସ୍। ମୋ ପାଖରେ ଥିଲା ଗାଜର, ବିଟରୁଟ୍, ଆଳୁ, ଟମାଟୋ, ଧନିଆ ପତ୍ର। ମୁଁ ଏମିତି ସବୁ କ୍ୟାପ୍ସିକମ୍ ଆଡ଼୍ କରିଥିଲି। ଯଦି ଆପଣଙ୍କ ପାଖରେ ଏଗୁଡ଼ା ନାହିଁ, ଅଲଗା କିଛି ବି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ପରିବା ଯାହା ବି ଆପଣଙ୍କ ପାଖରେ ଅଛି ଆଭେଲେବୁଲ୍, ଆପଣ ଆଡ଼୍ କରିପାରିବେ। ଆଉ ସେଥିରେ ଲୁଣ ହଳଦୀ ପକାଇ ମୁଁ ଏମିତି ପ୍ୟାନକେକ୍ କରି ଗୋଟେ ଗୋଟେ କରି ସେକି ନେଇଥିଲି। ଆଉ ଯଦି ଆପଣମାନେ ଦୁଇ ଦୁଇଟା ନ କରି ଗୋଟେ ଗୋଟେ କରିକି ସେକିବେ, ତା ବି କିଛି ପ୍ରୋବ୍ଲେମ୍ ନାହିଁ। ଆରାମ ସେକି ହେଇଯିବ ଆଉ ବହୁତ ହେଲ୍ଦି, କାରଣ ଯେହେତୁ କର୍ନ ଅଛି, ତା ସହିତ ଅଲ୍ the ଭେଜିଜ୍ ଆଭେଲେବୁଲ୍ ଅଛି। ଚାଲନ୍ତୁ, ଏଠି ଟିଫିନ୍ ପ୍ୟାକ୍ କରିଦେବା। ମୋର ସବୁ ଯାକ ଏମିତି ମୁଁ ପ୍ୟାନକେକ୍ ସେକି ନେଇଥିଲି। ଏଇଟା ଥିଲା ଗୁଡୁଲୁ ଟିଫିନ୍ର ପ୍ରସ୍ତୁତି। ତା ସହିତ ଫ୍ରୁଟ୍ସ ଥିଲା ଆଜି ତାର ଅନାର। ତ ତା ପାପାଙ୍କର ବି ମୁଁ ଟିଫିନ୍ ଏମିତି ପ୍ୟାକ୍ କରିନେଇଥିଲି। ଆପଣମାନେ ଏଥିରେ ଗ୍ରୀନ୍ ଚଟନି ସହିତ ଖାଇପାରିବେ ୟା ଫିର୍ ଟମାଟୋ କ୍ୟାଚଅପ୍ ସହିତ ବି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାକୁ ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଆଉ ମୋତେ କହିବେ ତ କମେଣ୍ଟରେ, ଏଇଟାକୁ ଚିଲା କହିବା ନା ପ୍ୟାନକେକ୍ କହିବା? ଆପଣମାନଙ୍କ ମତରେ ଏଇଟା କ'ଣ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।